এটা ସାଙ୍ଗମାନେ ମୋ ଜୀବନରେ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ସାଙ୍ଗମାନେ ଏଇଟା ଏଇଟା ଏତେ ଛୋଟ କୁକୁଡ଼ା ମାନେ ଇଏ ଅଣ୍ଡା ଦେବା ପାଇଁ ଜାଗା ଖୋଜୁଛି ନା କ'ଣ ମୁଁ ଜାଣିପାରୁନି। ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ 160 ସବସ୍କ୍ରାଇବର୍ ପାର ହେଇଯାଇଥିବାରୁ ମୋ ସମସ୍ତ ସବସ୍କ୍ରାଇବର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ ଆମର ଯେଉଁଟା ଆମର ମିନି ପାର୍କ ବନେଇଥିଲେ, ତ ପାର୍କ କୁହନ୍ତୁ କିମ୍ବା ଗାର୍ଡ଼େନ୍ କୁହନ୍ତୁ, ଯାହା ବି କୁହନ୍ତୁ, ତ ତା ପଣ୍ଡ ଏବେ ରେଡ଼ି ହେଇଗଲା। ଆମର ମିନି ପଣ୍ଡ ପୁରା ରେଡ଼ି ହେଇଗଲା। ଆଉ ଏଇଟା ଆମର ମିନି ପଣ୍ଡ ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟରେ ଆପଣମାନେ ଜଣାଇବେ। ତ ଏ ଭିଡ଼ିଓଟା ସାଙ୍ଗମାନେ ଦେଖିପାରୁଥିବେ, ଏତେ ଦେଖନ୍ତୁ ଆମର ସବସ୍କ୍ରାଇବର୍ ଭାଇ କ'ଣ ରଖିଛନ୍ତି। ସେ ମୋତେ ଡାକିଥିଲେ ତା ଘରକୁ, ତାଙ୍କ ଘର ବେଶୀ ଦୂର ହେବନି ମୋଠୁ, ତ ଯାଇଥିଲି ଦେଖିବା ପାଇଁ। ତ ଦେଖନ୍ତୁ ତାଙ୍କ ପାଖରେ ଗିନି ଫାଉଲ୍ ଗୋଟେ ଅଛି, ଆଉ ଆମର ଟର୍କି ଅଛନ୍ତି ହ୍ୱାଇଟ୍ କଲର୍ର। ତାପରେ ଆମ ମନଷ୍ଟର ଗୋଟେ ଭାଇ ଯେମିତି ପୁରା ଡିଟୋ ମନଷ୍ଟର ଭଳିଆ ଗୋଟେ ଗଞ୍ଜା ଅଛି। ଆଉ ଏଇଟା କହୁଥିଲେ ବ୍ଲାକ୍ ଫାଇଟର ଦୁଇଟା ଅଛନ୍ତି, ମେଲ୍ ଫିମେଲ୍, କଡ଼କନାଥ। ଆଉ ଆମର ସିଲ୍କି ଯେଉଁଟା ହ୍ୱାଇଟ୍ କଲର୍ ଅଛି, ହ୍ୱାଇଟ୍ ସିଲ୍କି ହେନ୍ ଏଇଟା କୁହନ୍ତି। ତ ଏମିତି ବହୁତ ସାରା ରଖିଛନ୍ତି ଭେରାଇଟିର କୁକୁଡ଼ା ସବୁ। ଆଉ ତ ବହୁତ ବଢ଼ିଆ ଲାଗୁଥିଲା। ଆମେ ବି ଏମିତି ସାଙ୍ଗମାନେ ଆକୁ ଆଣିବା। ଆଉ ସାଙ୍ଗମାନେ ବହୁତ ବଢ଼ିଆ ପାଗ ହେଇଛି ଏବେ, ବଢ଼ିଆ ପବନ ମାରୁଛି। ଆଉ ଏଠି ଆମର ହିରୋ ଦେଖନ୍ତୁ ଆସିଛି, ଆକୁ ଧରିକି ଆସିଛି। ଆଉ ଏଇ ଦୁଇଟା ବ୍ରେଡ଼୍ ଥିଲା, ଦୁଇ ଜଣ ଯାକୁ ଗୋଟେ ଗୋଟେ ଦେଇଦେବା। ଆଉ ତାକୁ ଦେ ଫିଙ୍ଗି ଦେ ନହେଲେ ଡରେଇ ଦେବ ତାକୁ, ଏଟା ଡରେଇ ଦେଲା। ଆଉ ଆରେ ତାକୁ ଖାଇବା ପାଇଁ ଦେଲୁନି? ହଁ ନେଇଯା ଭଲ କି ନେଇଯା। ହଁ ଇଏ ପୁରା ରହିଲା। ଆଉ ଦେଖିବା ଆଉ କ'ଣ ଦେଇଦେବା। ଆଉ ଏଇଠି ଦେଖନ୍ତୁ ଏମିତି ଲୁଚିକି ଆସିକି ଏଇଠି ଖାଉଛି। କେଡ଼େ ସ୍ୱାର୍ଥପରଟା କିରେ ସିଏ ଅନେଇଛି। ଆଉ ଏଇଠି ଦେଖନ୍ତୁ ସେ ଆସି ଏଇଠି ଲୁଚିକି ଖାଉଛି। ଆଉ ଇଏ ତ ପୁରା ତା ମାଆକୁ ଖୋଜୁଛି, ଆଉ କେତେବେଳେ ଆସିବ ମୁଁ କ୍ଷୀର ପିଇବି। ପୁରା ଏକ୍ସାଇଟେଡ଼ ଏଇନା ଅଛି। ହଇରେ ବାଳୁଙ୍ଗା, ଆରେ ଡରନି, ନେ ତୁଇ ବି ନେ। ଆଉ ବ୍ରେଡ଼ ନାହିଁ, ନେ ଡରନି, ଧୋଇ ଯାହା ଅଛି ଖାଇଦେ। ଆଉ ତତେ ତ ସେ ଖାଇବା ପାଇଁ ଦେଲାନି ବ୍ରେଡ଼। ଆଉ ହଁ ଇଏ ବି ହଁ ନେଇଯା, ନେଇ ପଳେଇ ଯା। ହଁ କ'ଣ କହିବ ଏମାନଙ୍କୁ, ମାନେ ହିରୋକୁ ଡରିକି ନା ସେ ଦେଖ କେତେ ବାଟ ନେଇକି ଯାଇଛି ଖାଇବା ପାଇଁ। ଏଇଟା ସାଙ୍ଗମାନେ ମୋ ଜୀବନରେ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ସାଙ୍ଗମାନେ ଏଇଟା ଏଇଟା ଏତେ ଛୋଟ କୁକୁଡ଼ା ମାନେ ଇଏ ଅଣ୍ଡା ଦେବା ପାଇଁ ଜାଗା ଖୋଜୁଛି ନା କ'ଣ ମୁଁ ଜାଣିପାରୁନି। ମାନେ ବହୁତ ଛୋଟ, ମାନେ ଚିଆଁ ଗୋଟେ ଇଏ ଯେ ଦେଖନ୍ତୁ, ମାନେ ବଡ଼ କୁକୁଡ଼ା ଅଣ୍ଡା ଦେବା ପାଇଁ ଜାଗା ଖୋଜନ୍ତି, ସେ ସେମିତି ଖୋଜୁଛି। ମାନେ ସାଇଜ୍ ପୁରା, ମାନେ ପୁରା ଛୋଟ, ମାନେ ଅଧ କେଜି ବି ହେବନି। ଆଉ ୱେଟ୍ ପୁରା 500 ଗ୍ରାମ ବି ହେବନି। ମାନେ ଏତେ ଛୋଟ କୁକୁଡ଼ା ଅଣ୍ଡା ଦେବା ପାଇଁ ଜାଗା ଖୋଜୁଛି। ଅଣ୍ଡା ଦେବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ଜୀବନରେ ଏଇଟା ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ଏତେ ଛୋଟ କୁକୁଡ଼ା ଅଣ୍ଡା ଦେବା ପାଇଁ ଯାଉଛି। ଏଠି ସାଙ୍ଗମାନେ କିନ୍ତୁ ଆବାଜ କରୁଛି, ଶୁଣନ୍ତୁ। ବନ୍ଧୁ ଏଇଠି ଗୋଟେ କହିଛି ଅଣ୍ଡା ଦେବା ପାଇଁ, ମୋଟି ମହାରାଣୀ ଝିଅ। ଏଇଠି ଏଇଟା ମୋଟି ମହାରାଣୀ। ଆଉ ଏଇଠି ଆମର ଦେଖିବା ଅଣ୍ଡା ଦେଇଛି କି। ଏଇଟା ସାଙ୍ଗମାନେ ଦେଖନ୍ତୁ କେଡ଼େ ଛୋଟ ସାଇଜ ଅଣ୍ଡା ଦେଇଛି। ଆରେ ଭାଇ, ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ନର୍ମାଲ ସାଇଜ ଅଣ୍ଡା, ତା ଅଣ୍ଡା ଦେଖନ୍ତୁ କେଡ଼େ ଛୋଟ। ଆଜିର ଭିଡ଼ିଓ ସାଙ୍ଗମାନେ ସେତିକି ଥାଉ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।